ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ମିଶନ ଗଲା କୁଆଡେ? ଏଇ ଦେଖୁନାହାନ୍ତି, ରାଜକୋଷକୁ ଖାଲି କରି ପ୍ରତ୍ୟେକ ଗାଁର ଘରେ ଘରେ ଲୋକଙ୍କୁ ପାଇଖାନା ପାଇଁ ଅର୍ଥ ମଞ୍ଜୁର କରାଯାଇ ପାଖାପାଖି ହଜାର ହଜାର କୋଟି ଦିଆ ସରିଲାଣି। କିନ୍ତୁ ଆପଣମାନେ କୁହନ୍ତୁ, ବାଟ ଅଘୁରା ସଂଖ୍ୟା କମିଛି କି? ଯଦି ନା, ଠିକ ସେହିଭଳି ବରଗଡ଼ ଜିଲ୍ଲା ପଦ୍ମପୁରର ୱାର୍ଡ ନମ୍ବର 3 କେନାଲ ପାଣି ସବୁବେଳେ ପଶୁଛି, ଯାହା ପାଇଁ ଲୋକେ ନାହିଁ ନଥିବାର ସମସ୍ୟା ଭୋଗୁଛନ୍ତି। ମ୍ୟାଲେରିଆ ଠାରୁ ଆରମ୍ଭ କରି ଯାବତୀୟ ବେମାର ଏଠାରେ ହେବାର ସମ୍ଭାବନା ଅଧିକ। ଯେଉଁ ସମସ୍ୟାକୁ ଅଞ୍ଚଳବାସୀ ବାରମ୍ବାର NSC ଓ MI ଅଫିସକୁ ଜଣେଇଲେ ବି କେହି ଶୁଣୁନାହାନ୍ତି। କଥାରେ ନାହିଁ, ତୁମେ ଗୁହାରି କରିବ ଯାହାକୁ ମୁଁ ଘଇତା କରିଛି ତାହାକୁ। ଠିକ ସେହିଭଳି ଏମାନଙ୍କ ଦୁଃଖକୁ କେହି ଶୁଣୁନାହାନ୍ତି। ତେବେ ଆସନ୍ତୁ, ଏହି ପଦ୍ମପୁର 3 ୱାର୍ଡର ଲୋକମାନଙ୍କ ସମସ୍ୟାକୁ ନେଇ ଆମ ବରଗଡ଼ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ କଣ ରହିଛି, ଆସନ୍ତୁ ଦେଖିବା। ଅଭିତକ ନ୍ୟୁଜ ଚ୍ୟାନେଲ, ଓଡ଼ିଶା। स्वच्छता की ज्योत लेकर घर घर जाएंगे, साफ सुथरी रोशनी में सब नहाएंगे। स्वच्छ भारत का इरादा कर लिया हमने, देश से अपनी ये वादा कर लिया हमने। हर गली अब उन्नति की राह जाएगी, उपआशा की आंगन आंगन गाएगी। स्वप्न गांधी जी का अब साकार करना है, स्वच्छता का देश में त्योहार करना है। वर्तमान आसलु पदमपुर NSC ର ୱାର୍ଡ ନମ୍ବର 3 ଯେଉଁ କେନାଲ ପାଣି ସବୁ ଘରେ ଘରେ ପଶିଯାଉଛି, ବର୍ତ୍ତମାନ ଆମେ ଯୋଗାଯୋଗ କରିବା ପାଇଁ ଆସିଥିଲୁ ସ୍ଥାନୀୟ ତହସିଲଦାର ମ୍ୟାଡ଼ାମଙ୍କୁ, ଯିଏକି NSC ଦାୟିତ୍ୱରେ ମଧ୍ୟ ଅଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ। ଏବଂ ସେ ତାଙ୍କ ଦେହ ଅସୁସ୍ଥ ଥିବାରୁ ସେ କୌଣସି ପ୍ରକାର ମନ୍ତବ୍ୟ ଦେବା ପାଇଁ ମନା କରିଥିଲେ। ମାନେ କଥା ଏମିତି ଅବସ୍ଥାରେ ଅଛନ୍ତି, ସେ କଥା ବି କରିପାରୁନାହାନ୍ତି। କେମିତି ସେ ତାଙ୍କର କାର୍ଯ୍ୟନିର୍ବାହ କରୁଥିବେ ସେଇଟା ଭଗବାନଙ୍କୁ ଜଣା। ଏ ବିଷୟରେ ଯଦି ଜିଲ୍ଲାପାଳ ମହୋଦୟ ଯଦି ଦୃଷ୍ଟିଗୋଚର ଦିଅନ୍ତେ, କିମ୍ବା ମୁଖ୍ୟମନ୍ତ୍ରୀ ଯଦି ଦୃଷ୍ଟିଗତ ଦିଅନ୍ତେ, ତ ସ୍ଥାନୀୟ ଅଞ୍ଚଳର ଯେଉଁ ପାଣିର ସମସ୍ୟା ରହିଛି, ଯେଉଁ ଘରେ ଘରେ ପାଣି ପଶିଯାଉଛି, ସେ ବିଷୟରେ ଟିକେ ସୁଧାର ଆସିପାରନ୍ତି। ପାଣି ତ ଏଟା ଆମେ ଛାଡ଼ିଛୁ, ଛୁଆ ପିଲା ବି ଶୋଇ ନି ପାର୍ବା, ରାନ୍ଧି ବାଢ଼ି ଖାଇ ନି ପାର୍ବା, ଯେତେ ଥର କହିଗଲେ ବି ଶୁଣବାର୍ ନି କିଛି ନି। ଆମେ ଏତେ ଅସୁବିଧା ହେଉଛୁ, ସବୁ ବାର୍ତ୍ତିଆ ହେଇଗଲାନ, କେନାଲ ପଡ଼ାକେ ଦେଖି ଆସ। ୱାର୍ଡ ନମ୍ବର 3 ବୁଝିପାରିଲେ, ଆଜକୁ ଅନେକ ଦିନ ହେଇଗଲା ପ୍ରଶାସନ କେଉଁ ଦୃଷ୍ଟି ପଡ଼ିନି ଏ ଜାଗାକୁ ଦେଖିଲେ। ଆପଣ ଦେଖିପାରୁଥିବେ ଏ ଜାଗାରେ ବହୁତ ପାଣି ଭରିଯାଇଛି, ଆଉ ଲୋକେ ଯାହା ଯିବା ଆସିବା କରିବା ବହୁତ ଅସୁବିଧା ହେଉଛି। ଛୋଟ ଛୋଟ ପିଲାମାନେ ପଢ଼ିଯିବା ପାଇଁ ବି ଅସୁବିଧା ହେଉଛି, ଆଉ ପ୍ରଶାସନର ଦୃଷ୍ଟି ଏ ଯାଏଁ ବି ପଡ଼ିନାହିଁ। ଅନେକ ଥର କମ୍ପ୍ଲେନ୍ କରିସାରିଲା ପରେ ବି ନା କେନାଲ ଅଫିସର ଆସୁଛନ୍ତି, ନା NSC ଅଫିସର ଆସୁଛନ୍ତି, ସମସ୍ତେ ଖାଲି କହୁଛନ୍ତି ଆମ ଦ୍ୱାରା କାମ ହୋଇପାରିବ ନାହିଁ ବୋଲିକି। ସେଥିପାଇଁ ମୁଁ ଆପଣଙ୍କୁ ଆଉ ସୋସିଆଲ ମିଡ଼ିଆକୁ ଯାଇକି ସବୁ କାମ କରାଯାଉଛି, ଗୋଟିଏ ଦିନ ଭିତରେ ସବୁ କାର୍ଯ୍ୟ ସମାପ୍ତ ହୋଇଯାଉ, ପାଣିଟା କେନାଲ ଅଫିସର ଆସିକି ପାଣିକୁ ସୁବିଧାରେ ନିଅନ୍ତୁ, ନହେଲେ ଏ ପଡ଼ାବାସୀ ସମସ୍ତେ ଯାଇକି ଆନ୍ଦୋଳନ କରିବା ପାଇଁ ରାସ୍ତାଘାଟରେ ବସିବେ। ସବୁ ପାଣି ଉପଜି ଗଲାନ ବେଲେ କିନି ପୁରା ଘର ଭିତରୁ ପାଣି ଯାଉଛେ, ଏମେ ପଶିକେ 3-4 କହିଗଲୁନ, କେହି ନି ଶୁଣବା। ହେ ଗାଁ ରୋଷେଇ ଗଜା ବି ସେ କାଁ ଥିଲେ ଚାକିରି କରୁଛନ୍ ଯେ, ବରରୁ କିଏ କେତେ ଲେଖାନ୍ ପାଣି ଯାଉଛେ, ପୁରା ଘର ଦୁଆ ନୁ ଧସ୍କି ଗଲାନ। ଆମେ NSC ବି ଧ୍ୟାନ ନେଇ ଦେବାର କି କେନାଲ ବାଲା ବି ଧ୍ୟାନ ନେଇ ଦେବାର, ଆମେ କେନ୍ତା କରି ରହେମୁ ଯେ ସେ କଥା ହେଟା ସରକାର ବୁଝବା। ଆପଣ ରୋଶନ ମହାକୁ ୱାର୍ଡ ନମ୍ବର 3 କହୁଛେ, ଏ MA ଅଫିସ ଯାଇଥିନି ସକାଳେ, ଯେ ଗୁଟେ ତାଙ୍କର ଲୋକକେ ପଠାଲେ ଯେ ସେ ସିଧା ଦେଖିକରି ପଲା, ସିଧା ସେ ବଡ଼ବନାରିକେ ପଲାଲା,
ଆର୍ ଜଣେକେ ମୁଇଁ ଧରି ଆଣିଲି ଯେ ସେ ବେଲେ ନେଇ ଆସ୍ଲା ଆର୍ ଲାଷ୍ଟ୍କେ ଇଟା ଯେନ୍ ସାକ୍ଷୀ କେନାଲ୍ ଯେନ୍ ଅଛେ ସବୁ ପାନ୍ ଘରକେ ଉଠୁଛେ। ଯେତେବେଳେ ଆମେ ତାହାକୁ ସେ ଇ ଜିନିଷ୍ଟା ଦେଖାବା ଲାଗି ଆଣିଲା ବେଲେ ସେମାନେ ବଡ଼ କେନାଲ୍କେ ଯିବାର୍ କାଁ ମତଲବ ଅଛେ ଆମକୁ? ଆମେ ଘରେ ରହେମୁ ନା NSC ବାଲେକୁ ଡାକି ଯିମୁ ଆମେ? ଇତାର ଲାଗି ଆପଣ ଆଗରୁ ଅଭିଯୋଗ କରିଥିଲେ, କମ୍ପ୍ଲେନ୍ କରିଥିଲେ? ଅଭିଯୋଗ କେତେ ଥର କରମୁ ଆମେ? ଆମେ ନିକେ ଗଲେ NSC ନିକେ ଯାଅ ବୋଲଛନ୍, ଆମେ କାଁ ବୋଲି କହମୁ? NSC ନିକେ ଯିମୁ ନା ଆମେ ନିକେ ଯିମୁ? କେନାଲ୍ କାହାରେ? ଆମେ ରହେ କି NSC ରହେ? ଏମାନେ ପଦମପୁର କାହାରେ? ପ୍ୟାନ୍ ଘରଟା କାହାରେ? ଆମେ ରହେ କି NSC ରହେ? NSC କାଣା ପ୍ୟାନ୍ ଘର ଜାଣିଛେ, କେନାଲ୍ ଜାଣିଛେ? ଆଚ୍ଛା, ଏଇଟା ଆଜି ଆଜିର ବର୍ଷା ଲାଗିକି ସବୁ? ନାଇଁ ନାଇଁ, ଯେନ୍ ଦିନ କେନାଲ୍ ପ୍ୟାନ୍ ଆସିଲା କି ଏଇଟା ସବୁଦିନ ଆମେ କିଛି କହୁନା, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର କଥାକୁ ନେଇ ତିଆରି ହୋଇଛି NC 24/7।